ଆମର ଗୋଟେ ମାଙ୍ଗ ଥିଲା ଯୋଉଟା ମାନ୍ୟବର ସୁପ୍ରିମ କୋର୍ଟ 2016 ରାୟ ଦେଇଥିଲେ, ସମାନ କାମକୁ ସମାନ ଦରମା, ଯେହେତୁ ସମସ୍ତେ ପୋଲିସର ଖାକି ହୋମଗାର୍ଡ ପାଇଁ ଖାକି ପିନ୍ଧିବା ଯୋଉ ପିନ୍ଧା ଯାଉଛି, ତ ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ଯୋଉ ଡ୍ୟୁଟି କରୁଛନ୍ତି, ହୋମଗାର୍ଡ ବି ତାଳ ମିଳେଇକି ସେମାନଙ୍କ ସହିତ ସେ ଡ୍ୟୁଟି କରୁଛନ୍ତି। ଆମର ଥିଲା ସମାନ କାମକୁ ସମାନ ଦରମା, ମାନ୍ୟବର ସୁପ୍ରିମ କୋର୍ଟ 2016 ମସିହାରେ ଯୋଉ ଅର୍ଡର ଦେଇଥିଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ସେଇ ସମାନେ ସୁପ୍ରିମକୋର୍ଟର ସେଇ ନିର୍ଦ୍ଦେଶକୁ 80 ଭାଗ ଷ୍ଟେଟ ବା ରାଜ୍ୟ ସମ୍ମାନ ଦେଇଛନ୍ତି। ମୋର କହିବା କଥା, ମାନ୍ୟବର ଆମେ ଅଳି କରିବୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶା ତାଙ୍କ ପରିବାର ପ୍ରତ୍ୟେକ ତାଙ୍କର ପୁଅ ଝିଅ, ଆମେ ଯଦି ଟିକେ ସମାଲୋଚନାକୁ ଯିବା ତ ଆମର ହୁଙ୍ଗାଡ଼ ଯେତେବେଳେ ସୃଷ୍ଟି 1961-62 ମସିହାରୁ ଆମେ ଦେଖିବାକୁ ଗଲେ ଆମେ ବଡ଼ ପୁଅ, କିନ୍ତୁ ଆମେ ସେ ଇଂରେଜ ଶାସନ ପିରିୟଡରୁ ଆମେ ନିର୍ଯାତିତ ହୋଇ ଆସୁଛୁ, କିନ୍ତୁ ପଛରେ ଯେ ସାନ ପୁଅ ତାକୁ ଦିଆଯାଉଛି ଜାତିକି, କିନ୍ତୁ ଆମେ ଯେତେବେଳେ ବଡ଼ ପୁଅ ହିସାବରେ ମାଗିଛୁ, ଆମକୁ ସେ ରାଜରାସ୍ତାରେ ପିଟା ଯାଇଛି, ପାଣି ମାଡ଼ କରାଯାଇଛି, ରବର ଗୁଳି ମାଡ଼ କରାଯାଇଛି, ତାପରେ କୋର୍ଟ କଚେରୀରେ ଆମେ କବାଟ ଖଟଖଟ କରି ନ୍ୟାୟ ପାଇଲା ପରେ ହାଇକୋର୍ଟରୁ ସେ ବି ତାକୁ ଆମକୁ ଦିଆ ମାନେ ସେ ଦାବି ବି ଆମକୁ ଏପର୍ଯ୍ୟନ୍ତ ମିଳିନି। ମାନ୍ୟବର ସୁପ୍ରିମକୋର୍ଟ ଏଇଟିର ମର୍ଡର ଦେଲା ପରେ ବି ତା ଭିତରେ ବି ଆମେ ସୁବିଚାର ବର୍ତ୍ତମାନ ସୁଦ୍ଧା ପାଇନୁ। ମୁଁ ସରକାରଙ୍କୁ ନିବେଦନ କରିବି ଏତିକି କି ସେମାନେ ଯୋଉ ବିଚାର କରିଛନ୍ତି, ଆଜି ଦୀପାବଳିର ଯୋଉ ଆଲୋକ ପର୍ବ ଅଛି, ଗୋଟେ ପୁଅ ସାନ ପୁଅ ଘରେ ଆଲୁଅ ଜଳୁଥିଲା ବେଳେ ବଡ଼ ପୁଅ ଆଜିକି 61 ବର୍ଷ ହେଲା କାହିଁକି ନିର୍ଯାତିତ ହବ, ତା ଘର ଅନ୍ଧାର, ତା ପିଲା ଛୁଆ ଦୁଃଖ ଭିତରେ। ଆମର ଗୋଟେ ମାଙ୍ଗ ଥିଲା ଯୋଉଟା ମାନ୍ୟବର ସୁପ୍ରିମକୋର୍ଟ 2016 ରାୟ ଦେଇଥିଲେ, ସମାନ କାମକୁ ସମାନ ଦରମା, ଯେହେତୁ ସମସ୍ତେ ପୋଲିସର ଖାକି ହୋମଗାର୍ଡ ପାଇଁ ଖାକି ପିନ୍ଧିବା ଯୋଉ ପିନ୍ଧା ଯାଉଛି, ତ ସେମାନେ ଯୋଉ ପରିଶ୍ରମ କରୁଛନ୍ତି, ଯୋଉ ଡ୍ୟୁଟି କରୁଛନ୍ତି, ହୋମଗାର୍ଡ ବି ତାଳ ମିଳେଇକି ସେମାନଙ୍କ ସହିତ ସେ ଡ୍ୟୁଟି କରୁଛନ୍ତି। ଆମର ଥିଲା ସମାନ କାମକୁ ସମାନ ଦରମା, ମାନ୍ୟବର ସୁପ୍ରିମକୋର୍ଟ 2016 ମସିହାରେ ଯୋଉ ଅର୍ଡର ଦେଇଥିଲେ ତାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇନି। ସେଇ ସମାନେ ସୁପ୍ରିମକୋର୍ଟର ସେଇ ନିର୍ଦ୍ଦେଶକୁ 80 ଭାଗ ଷ୍ଟେଟ ବା ରାଜ୍ୟ ସମ୍ମାନ ଦେଇଛନ୍ତି। ମୋର କହିବା କଥା, ମାନ୍ୟବର ଆମେ ଅଳି କରିବୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ସାରା ଓଡ଼ିଶା ତାଙ୍କ ପରିବାର ପ୍ରତ୍ୟେକ ତାଙ୍କର ପୁଅ ଝିଅ, ଆମେ ଯଦି ଟିକେ ସମାଲୋଚନାକୁ ଯିବା ତ ଆମର ହୁଙ୍ଗାର ଯେତେବେଳେ ସୃଷ୍ଟି 1961-62 ମସିହାରୁ ଆମେ ଦେଖିବାକୁ ଗଲେ ଆମେ ବଡ଼ ପୁଅ, କିନ୍ତୁ ଆମେ ସେ ଇଂରେଜ ଶାସନ ପିରିୟଡରୁ ଆମେ ନିର୍ଯାତିତ ହୋଇ ଆସୁଛୁ, କିନ୍ତୁ ପଛରେ ଯେ ସାନ ପୁଅ ତାକୁ ଦିଆଯାଉଛି ଜାତିକି, କିନ୍ତୁ ଆମେ ଯେତେବେଳେ ବଡ଼ ପୁଅ ହିସାବରେ ମାଗିଛୁ, ଆମକୁ ସେ ରାଜରାସ୍ତାରେ ପିଟା ଯାଇଛି, ପାଣି ମାଡ଼ କରାଯାଇଛି, ରବର ଗୁଳି ମାଡ଼ କରାଯାଇଛି, ତାପରେ କୋର୍ଟ କଚେରୀରେ ଆମେ କବାଟ ଖଟଖଟ କରି ନ୍ୟାୟ ପାଇଲା ପରେ ହାଇକୋର୍ଟରୁ ସେ ବି ତାକୁ ଆମକୁ ଦିଆ ମାନେ ସେ ଦାବି ବି ଆମକୁ ଏପର୍ଯ୍ୟନ୍ତ ମିଳିନି। ମାନ୍ୟବର ସୁପ୍ରିମକୋର୍ଟ ଏଇଟିର ମର୍ଡର ଦେଲା ପରେ ବି ତା ଭିତରେ ବି ଆମେ ସୁବିଚାର ବର୍ତ୍ତମାନ ସୁଦ୍ଧା ପାଇନୁ। ମୁଁ ସରକାରଙ୍କୁ ନିବେଦନ କରିବି ଏତିକି କି ସେମାନେ ଯୋଉ ବିଚାର କରିଛନ୍ତି, ଆଜି ଦୀପାବଳିର ଯୋଉ ଆଲୋକ ପର୍ବ ଅଛି, ଗୋଟେ ପୁଅ ସାନ ପୁଅ ଘରେ ଆଲୁଅ ଜଳୁଥିଲା ବେଳେ ବଡ଼ ପୁଅ ଆଜିକି 61 ବର୍ଷ ହେଲା କାହିଁକି ନିର୍ଯାତିତ ହବ, ତା ଘର ଅନ୍ଧାର, ତା ପିଲା ଛୁଆ ଦୁଃଖ ଭିତରେ।